ଆଜି କଟକ ପଟ୍ଟାରେ କଟକ ଗାୟତ୍ରୀ ପରିବାର ସଂଘ ପକ୍ଷରୁ ଏକ ମହତ ରକ୍ତଦାନ ଶିବିର ଏହି ରକ୍ତଦାନ ଶିବିରରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ରକ୍ତ ଦାନ କରିସାରିଥିବାରୁ ବର୍ତ୍ତମାନ କଟକ ଗାୟତ୍ରୀ ପରିବାର ମଧ୍ୟ ଆମ ନିକଟରେ ରକ୍ତଦାନ दान देले सी किए आपंकर उपकृत होता आप जानते और तार कौन हो परिवार बची जाए आपंकर परिवार बची या कटक चालू रही गला 5 वर्ष तो प्रतिवर्ष ये कार्यक्रम कर प्रति आम 150 खाला सिंह मागणा दान न कर आसो तेणु समस्ते समाज प्रत्येक वर्गर जदि कहीं एमती रक्त दे पारे अन्य उत्साहित करवा दरकार भयभीत करवा मो पाखे बर्तमान जड़े रक्तदान अच्छे रक्तदान जो भी पैसा आम से साहय करते आमको बहुत खुशी लगे रोल जो है प्रयास कले पालन कर आज आम गोटे पोखर जोटा कि गोटाए रक्त देते 3टा लोक बचे ସେଇଟା ବି ବର୍ତ୍ତମାନ ଚାଲି ଦେଖିବା ଏକ୍ସପେକ୍ଟ କରୁଛୁ ଭଲରେ ହେବ। ହଁ ହଁ ପିଲାମାନେ ତ ଏମିତି ତାପରେ ଦେଖି ଚେକଅପ୍ କରିବାକୁ ପଡ଼ିଛି କିଛିଟା ବି କଟିଏ ରୋଜଗାର ଗାଇନିଂ ପ୍ରୋବ୍ଲେମ୍ ଥାଇରଏଡ଼ ଆଜମା ସବୁ ରୋଜଗାର ହେଲା ପରେ ତାପରେ କିଏ ବି ଇନ୍ସୁଲିନ୍ ଦେଉଛି ଡାଇବେଟିସ୍ ସେମାନେ ବି